ଭାରତର ପ୍ରଧାନମନ୍ତ୍ରୀଗଣ ଜୀବନୀ ଶାସନ ସମୟ। ନମ୍ବର 1 ପଣ୍ଡିତ ଜବାହରଲାଲ ନେହେରୁ 15 ଅଗଷ୍ଟ 1947ରୁ 27 ମଇ 1964 ପର୍ଯ୍ୟନ୍ତ। ନମ୍ବର 2 ଗୁଲଜାରିଲାଲ ନନ୍ଦା 27 ମଇ 1964ରୁ 9 ଜୁନ 1964 ପର୍ଯ୍ୟନ୍ତ। ନମ୍ବର 3 ଲାଲ ବାହାଦୁର ଶାସ୍ତ୍ରୀ 9 ଜୁନ 1964ରୁ 11 ଜାନୁଆରୀ 1964 ପର୍ଯ୍ୟନ୍ତ। ନମ୍ବର 4 ଗୁଲଜାରିଲାଲ ନନ୍ଦା 11 ଜାନୁଆରୀ 1964ରୁ 24 ଜାନୁଆରୀ 1964 ପର୍ଯ୍ୟନ୍ତ। ନମ୍ବର 5 ଇନ୍ଦିରା ଗାନ୍ଧୀ 24 ଜାନୁଆରୀ 1964ରୁ 24 ମାର୍ଚ୍ଚ 1977 ପର୍ଯ୍ୟନ୍ତ। ନମ୍ବର 6 ମୋରାରଜୀ ଦେଶାଇ 24 ମାର୍ଚ୍ଚ 1977ରୁ 28 ଜୁଲାଇ 1979 ପର୍ଯ୍ୟନ୍ତ। ଚୌଧୁରୀ ଚରଣ ସିଂ 28 ଜୁଲାଇ 1979ରୁ 14 ଜାନୁଆରୀ 1980 ପର୍ଯ୍ୟନ୍ତ। ନମ୍ବର 8 ଇନ୍ଦିରା ଗାନ୍ଧୀ 14 ଜାନୁଆରୀ 1980ରୁ 31 ଅକ୍ଟୋବର 1984। ନମ୍ବର 9 ରାଜୀବ ଗାନ୍ଧୀ 31 ଅକ୍ଟୋବର 1984ରୁ 2 ଡିସେମ୍ବର 1989। ନମ୍ବର 10 ବିଶ୍ୱନାଥ ପ୍ରତାପ ସିଂ 2 ଡିସେମ୍ବର 1989ରୁ 8 ନଭେମ୍ବର 1990 ପର୍ଯ୍ୟନ୍ତ। ନମ୍ବର 11 ଚନ୍ଦ୍ରଶେଖର 10 ନଭେମ୍ବର 1990ରୁ 21 ଜୁନ 1991 ପର୍ଯ୍ୟନ୍ତ। ନମ୍ବର 12 PV ନରସିଂହ ରାଓ 11 ଜୁନ 1991ରୁ 15 ଜୁନ 1996 ପର୍ଯ୍ୟନ୍ତ। ନମ୍ବର 13 ଅଟଳ ବିହାରୀ ବାଜପେୟୀ 16 ମଇ 1996ରୁ 31 ମଇ 1996 ପର୍ଯ୍ୟନ୍ତ। ନମ୍ବର 14 HD ଦେବଗୌଡ଼ 1 ଜୁନ 1996ରୁ 21 ଏପ୍ରିଲ 1997 ପର୍ଯ୍ୟନ୍ତ। ନମ୍ବର 15 IK ଗୁଜରାଲ ନମ୍ବର 15 IK ଗୁଜରାଲ 21 ଏପ୍ରିଲ 1997ରୁ 19 ମାର୍ଚ୍ଚ 1999 ପର୍ଯ୍ୟନ୍ତ। ନମ୍ବର 16 ଅଟଳ ବିହାରୀ ବାଜପେୟୀ 19 ମାର୍ଚ୍ଚ 1999ରୁ 22 ମେ 2004 ପର୍ଯ୍ୟନ୍ତ। ନମ୍ବର 17 ଡକ୍ଟର ମନମୋହନ ସିଂ 22 ମେ 2004ରୁ 16 ମଇ 2014 ପର୍ଯ୍ୟନ୍ତ। ନମ୍ବର 18 ଶ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି 26 ମଇ 2014ରୁ କାର୍ଯ୍ୟରତ।